ଜୟ ଜଗନ୍ନାଥ। ତ ଆଜି ଯେହେତୁ ମାର୍ଗଶିର ମାସର ପ୍ରଥମ ଗୁରୁବାର ଥିଲା ଆଉ ଅନାଗିତିଆ ପାଳି ଥିଲା, ତ ଚିତା ହେରିକା ପଡ଼ିବାର ତ ନଥିଲା, ପୂଜା ବି ଲକ୍ଷ୍ମୀଙ୍କର ଏତେ କରିବାର ନଥିଲା, ଯେମିତି ମାଣବସା ବସା ହୁଏ ସେମିତି ବସିବାର ନଥିଲା। ତ ସେଥିପାଇଁ ମାମା କହିଲେ ଖାଲି ଏମିତି ମାନେ ଝୋଟି ଟିକେ ପକାଇ ଦେବା ପାଇଁ ମୁରୁଜରେ। ତ ମୁଁ ପକାଇକି ଆସି ସାରିଲା ପରେ ଏଇଠି ଯେହେତୁ ଆଜି ପିଠା ବୁଟ ଆଳୁ ତରକାରୀ ଚଟଣି ହେବାର ଥିଲା, ତ ମୁଁ ଏଇଠି ବୁଟ ଆଳୁ ତରକାରୀ ପାଇଁ ବୁଟ ଆଳୁ ମାନେ ବୁଟ ଅଲରେଡ଼ି ବତୁରା ହେଇଯାଇଥିଲା ରାତିରୁ। ତ ଏଇଠି ମୁଁ କଖାରୁ ଆଳୁ କାଟିକି ତାକୁ ଭଲସେ ଧୋଇ ଦେଉଛି। ଧୋଇକି ବୁଟ ଆଳୁ ଦେହରେ ସିଝେଇ ଦେଇଥିଲି। ସିଝେଇ ତ ନଥିଲି, କାରଣ ମୁଁ ଏକା ସାଙ୍ଗେ କଷେଇକି କରିବା ପାଇଁ ଭାବିଥିଲି। ତ ଏଠି ଧୋଇକି ଥୋଇ ସାରିଲା ପରେ ତା ପାଇଁ ମୁଁ ଏଠି କିଛି ମସଲା ବି ମାନେ ରେଡ଼ି କରିଦେଉଥିଲି କରିବା ପାଇଁ। ମୁଁ ଏଠି ଯେମିତି କଞ୍ଚା ଲଙ୍କା ଶୁଖି ଯାଇଥିଲା, ତା ଦେହରୁ 2ଟା ଲଙ୍କା ନେଇଥିଲି, ଆଉ ଟମାଟୋ ଗୋଟେ ନେଇଥିଲି, ଗୁଜୁରାତି ଆଉ ତେଜପତ୍ର, ଡାଲଚିନି ଆଉ କିଛି ଲବଙ୍ଗ ପକାଇଥିଲି ଆଉ ଅଦା। ତାକୁ ମୁଁ ଏଠି ବସିକି ଗ୍ରାଇଣ୍ଡିଙ୍ଗ କରୁଥିଲି। ଯେହେତୁ ସାଧା କରିବାର ଥିଲା, ତ ଏମିତି ହିଁ ଟିକେ ମସଲା ଦେଲେ ହିଁ ଭଲ ଲାଗିବ ବୋଲି। ତ ମୁଁ ଏଠି ପ୍ରେସର୍ କୁକର୍ ବସାଇ ଦେଇଥିଲି ଡାଇରେକ୍ଟ କଷେଇକି ତରକାରୀ କରିବା ପାଇଁ। ତ ମୁଁ ଏଠି ପ୍ରେସର୍ କୁକର୍ରେ ଟିକେ ତେଲ ଦେଇ ଦେଇଥିଲି, ଟିକେ ଚିନି ବି ଦେଇ ଦେଇଥିଲି କଲର୍ କରିବା ପାଇଁ। ତ ମୁଁ ଏମିତି ନର୍ମାଲ୍ ଲଙ୍କା ୟୁଜ୍ ଏଥିପାଇଁ କଣ ବେଶୀ ନାଲି ହେଇଯାଉଛି, ତ ସେଥିପାଇଁ ଚିନିଟା ପକାଇ ଦେଇକି ତା ଦେହରେ ଯେଉଁ ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ କଷେଇ ଦେଲି କିଛି ସମୟ। ତ ତା ଭିତରେ କଷେଇଲା ଭିତରେ ମୁଁ ଲୁଣ ପକାଇଦେଲି, ହଳଦୀ ପକାଇଦେଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କସ୍ତୁରୀ ମେଥି ଆଉ କରି ମସଲା ସବୁ ପକାଇକି ମୁଁ ଧୀରେ ଧୀରେ ତାକୁ କଷେଇ ଦେଇଥିଲି। ଯେତେବେଳେ ପୁରା ଅଧା କଷା ପାଖାପାଖି ଆସିଗଲା, ମୁଁ ତା ଦେହରେ ବୁଟ ଯେଉଁ ମାନେ ଯେଉଁ ସୋଲା ବୁଟଟା ଆଉ ଆଳୁ ତାପରେ ପକାଇଦେବି। ଏଇଠି ମୁଁ ଧୀରେ ଧୀରେ ଘୋଡ଼େଇ ଘୋଡ଼େଇ ତାକୁ କଷେଇ ଦେଇଥିଲି। ତ ତାପରେ ଏଇଠି ବୁଟ, ଆଳୁ, କଖାରୁ ପକାଇ ଦେଇଥିଲି। ତାକୁ ବି କିଛି ସମୟ ମୁଁ କଷେଇ ଦେଇଥିଲି ଭଲସେ, କାରଣ ତରକାରୀଟା ଯେତେ ଆପଣ କଷେଇବେ ପରିବା ସହିତ ମସଲାଟା, ତା ତରକାରୀର ଟେଷ୍ଟଟା ସେତେ ବେଶୀ ଥାଏ। ତ ଏତିକି କଷେଇଲା ଭିତରେ ମୁଁ ଏପଟେ କରେଇରେ ମାନେ ଗ୍ୟାସ୍ରେ କରେଇ ବସାଇ ଦେଇଥିଲି ଚଟଣି ପାଇଁ। ତ ବାଦାମ ଭାଜିକି ରଖିଦେଇଥିଲି। ବାଦାମ ଭାଜି ସାରିଲା ପରେ ମୁଁ ଏଠି ମାନେ ତରକାରୀରେ ପାଣି ଦେଇକି, କଷା ହେଇଯାଇଥିଲା, ପାଣି ଦେଇକି ପ୍ରେସର୍ କୁକର୍ ବନ୍ଦ କରିଦେଇଥିଲି ସିଝିବା ପାଇଁ। ତ ହୁଇସିଲ୍ ଆସିଲେ 2ଟା ବନ୍ଦ କରିଦେବି। ତାପରେ ବାଦାମ ଭାଜିକି ଚଟଣି ପାଇଁ ରଖିଦେଇଥିଲି। ତାପରେ ଏଠି ସୋଲା ବୁଟ କିଛି ଭାଜି ଦେଇଥିଲି। ସୋଲା ବୁଟ ଭାଜିକି ତାକୁ ଏଠି ମୁଁ ବତୁରେଇ ଦେଇଥିଲି, ଗ୍ରାଇଣ୍ଡିଙ୍ଗ କରିବାକୁ ସୁବିଧା ହେବ। ତ ଚଟଣି ପାଇଁ ନଡ଼ିଆ ବି ଦରକାର। ନଡ଼ିଆକୁ ଏଠି ଭାଙ୍ଗିକି ଛୋଟ ଛୋଟ ପିସ୍ କରି କାଟିକି ପକାଇ ଦେଇଥିଲି। ତ ବାଦାମ ଚୋପା ବି ମୁଁ ଏଠି ଛଡ଼େଇ ଦେଇଥିଲି, କାହିଁକିନା ବାଦାମ ଯେହେତୁ ଗରମ ଥିଲା, ସାଙ୍ଗେ ସାଙ୍ଗେ ଭାଜିକି ବାହାର କରି ଥଣ୍ଡା ହେଲା ପରେ ତା ଚୋପା ଛଡ଼େଇ ଦେଇଥିଲି। ତ ବାଦାମ ଉପରେ ମିଶାଇକି ଗୋଟେ ଗ୍ରାଇଣ୍ଡିଙ୍ଗ ପେଷ୍ଟ ବନେଇ ଦେଇଥିଲି। ତା ଦେହରେ ଅଦା, କଞ୍ଚା ଲଙ୍କା, ଟିକେ ଚିନି, ଲୁଣ ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ଏତିକି ଦେଖନ୍ତୁ ରେଡ଼ି ହେଇଛି। ତାପରେ ଫୁଟଣ ପାଇଁ ମୁଁ ସୋରିଷ ଟିକେ ଆଉ ଭୃଷଙ୍ଗ ପତ୍ର ଦେଇ ଫୁଟଣ କରିଦେଇଥିଲି। ତ ଚଟଣି ମୋର ରେଡ଼ି ହେଇଯାଇଥିଲା, ତରକାରୀ ବି ରେଡ଼ି ହେଇଯାଇଥିଲା, ବାକି ରହିଲା ଚକୁଳି। ତ ଚକୁଳି ପାଇଁ ମୁଁ ଏଇଠୁ ଯେହେତୁ ସୋଦୁଅ ବାଟିକି ରଖା ହେଇଥିଲା, ବହୁତ ପେଟଟା ବହୁତ ମୋଟା ଥିଲା, ମୁଁ ସେଥିପାଇଁ ଯେତିକି କ୍ୱାଣ୍ଟିଟିର ହେବ ସେତିକି ଆଣିକି ତା ଦେହରେ ଆଉ ଟିକେ ଅଳ୍ପ ପାଣି ଦେଇଥିଲି। ତାପରେ ମୁଁ ଏଠି ଲୁଣ ପକାଇ ଦେଇକି ତାକୁ ଭଲସେ ଗୋଳି ଦେଇଥିଲି, କାହିଁକିନା ଯେହେତୁ ମୁଁ ପାଣି ମିଶାଇଥିଲି, ଲୁଣ ମିଶାଇଥିଲି, ତାକୁ ଭଲସେ ଗୋଳିବାକୁ ପଡ଼ିବ ଚକୁଳି ପାଇଁ। ତ ଏଇଠି ମୁଁ ପୁରା ଭଲସେ ମିଶାଇକି ଗୋଳି ଦେଉଛି। ତ ଏଇଠି ମୁଁ ତାୱା ବସେଇକି ଚକୁଳି ବି କରିଦେଇଥିଲି, ପୁରା ସରୁ ସରୁ ଚକୁଳି। ଯେହେତୁ ଘରେ ସମସ୍ତେ ସରୁ ଚକୁଳି ଖାଇବା ପାଇଁ ପସନ୍ଦ କରନ୍ତି, ସେଥିପାଇଁ ସରୁ ଚକୁଳି ହିଁ ବନା ହେଇଥିଲା। ମୁଁ ତ ମୋଟା ଚକୁଳି କରି ଖାଏ, ତ ମୋତେ ମୋଟା ଚକୁଳି ଟିକେ ପସନ୍ଦ, କିନ୍ତୁ ଘରେ ସମସ୍ତେ ଚକୁଳି ପତଳା କୁହନ୍ତି, ସେଥିପାଇଁ ଚକୁଳି ପତଳା ହେଇଥିଲା। ତ ଏଇଠି ମୋର ରେଡ଼ି ହେଇଥିଲା ଚକୁଳି, ବୁଟ ଆଳୁ ତରକାରୀ ଆଉ ଚଟଣି। ତ ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗୁଛି? ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯେଉଁମାନେ ବି ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଏମିତି ମୋର ନୂଆ ନୂଆ ରେସିପି ଆଉ ନୂଆ ନୂଆ ଭିଡ଼ିଓ ଆସିଯିବ ଆପଣଙ୍କ ପାଖକୁ। ତ ଏବେ ମୋର ପୁରା ରେଡ଼ି ହେଇଯାଇଛି, ମୁଁ ଚାଲିଲି ଖାଇବା ପାଇଁ। ରହୁଛି, ଜୟ ଜଗନ୍ନାଥ।